ଷଣ୍ଢ ମାଣ୍ଡିକି କେମିତି ଧାନ ଆମର ସବୁ ନଷ୍ଟ କରୁଛି। ଧାନ ସବୁ କାଟି ସାରିଲା ପରେ ବି ମୁଁ ଆଜି ତମମାନଙ୍କୁ କିଛି ଦେଖେଇବି ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ମୋ ସହିତ କଣ୍ଟିନ୍ୟୁ କର। ଆପଣମାନଙ୍କୁ ମୋ ବାପା ଦେଖାଗଲେଣି? ହଁ, ଯେଉଁ ଛୋଟ ଛୋଟ ଦେଖାଯାଉଛନ୍ତି ସେ ହେଲେ ମୋ ବାପା। ଚାଲନ୍ତୁ ତାଙ୍କ ପାଖକୁ ଦୌଡ଼ିକି ଯିବା। ଦୌଡ଼ି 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 ଆସିକି ମୁଁ ପହଞ୍ଚିଗଲି। ହଉ, ଆପଣଙ୍କର ଧାନ ଅମଳ ସବୁ ସରିଲାନି ନା ନାହିଁ? ଆପଣଙ୍କ ଆଡ଼େ ଷେଣ୍ଢ ଖାଉଛନ୍ତି ଧାନ? ଆମ ଆଡ଼େ ତ ନାଟକ ଖାଉଛନ୍ତି। ମୁଁ ଯାଉଛି ଗଣିବି କେତେଟା ଆମର କଳେଇ ବନ୍ଧା ହେଇଛି। ଆସନ୍ତୁ ଗଣିଆ କେତେଟା ହେଇଛି। ମୁଁ ଆସିଲେ ଏମିତି ଗଣେ 1 2 3 4 କରିବି ଗଣିବି। ମୋତେ ଆକ୍ଚୁଆଲି ବାପା କହିଲେ ଦେଖିଲୁ ମୁଁ କେତେଟା ଧାନ କଳେଇ ବାନ୍ଧି ସାରିଲିଣି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟିକେ ଗଣିଦିଏ। ଆଉ ଗଣି ଚାଲିଲି। ଆଉ ମୋତେ କୁହନ୍ତୁ, ଆପଣ ଧାନ ଗଣିବାକୁ ଭଲ ପାଆନ୍ତି ନା ନାହିଁ? ଧାନ ମାନେ ଧାନ କଳେଇ ଗଣିବାକୁ। ଧାନ କଳେଇ ଆମେ କହୁ, ଆପଣଙ୍କ ଆଡ଼େ କ'ଣ କୁହ? ଧାନ କଳେଇ କହୁ ନା ଅଲଗା କିଛି କୁହ? ମୁଁ ତ ଜାଣିନି, ଆପଣମାନେ କହିବେ। ହଉ, ମୋ ବ୍ଲଗ୍ରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କଲେ ବ୍ଲଗ୍ଟି ଭଲ ହେବ ମୋତେ ଟିକେ କମେଣ୍ଟ କରିକି କହିବେ। ଆକ୍ଚୁଆଲି ମୁଁ ନୂଆ ନୂଆ ବନାଉଛି, ଜାଣିନାହିଁ। ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ତ ରହୁଛି, ବାଏ।